1837 ମସିହା ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମର ଲୋକପ୍ରିୟ କ୍ରାନ୍ତିକାରୀ ମଙ୍ଗଲ ପାଣ୍ଡେଙ୍କ ଜନ୍ମ ହୋଇଥିଲା। ସେ ଉତ୍ତରପ୍ରଦେଶର ବାଲିଆରେ ଜନ୍ମଗ୍ରହଣ କରିଥିଲେ। ମଙ୍ଗଲ ପାଣ୍ଡେ ଜଣେ ବ୍ରିଟିଶ ଅଧିକାରୀଙ୍କୁ ଆକ୍ରମଣ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ମଙ୍ଗଲ ପାଣ୍ଡେଙ୍କ ପୂର୍ବରୁ କୌଣସି ସୈନିକ ଏଭଳି ଦୁଃସାହସିକ ଉଦ୍ୟମ କରିନଥିଲେ। 1870 ମସିହାରେ ପ୍ରୁସିଆ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ଶକ୍ତିଶାଳୀ ଦେଶ ଫ୍ରାନ୍ସ। ଦେଶର ବ୍ୟାଙ୍କିଂ ଇତିହାସରେ ଜୁଲାଇ 19କୁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଭାବେ ବିଚାର କରାଯାଇଥାଏ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1969 ମସିହା ଆଜିର ଦିନରେ ଦେଶର 14ଟି ବ୍ୟବସାୟିକ ବ୍ୟାଙ୍କକୁ ଜାତୀୟକରଣ ଘୋଷଣା କରିଥିଲେ। ଜାତୀୟକରଣ ଘୋଷଣା ହେବା ପରେ 14ଟି ବ୍ୟାଙ୍କ ଉପରୁ ଘରୋଇ ମାଲିକାନା ହଟିଥିଲା, ଫଳରେ ଦେଶର ସାଧାରଣ ଜନତା ବ୍ୟାଙ୍କ ସେବାରେ ସୁଫଳ ପାଇଥିଲେ।